ଭଦ୍ରକ ଜିଲ୍ଲା ବାସୁଦେବପୁର ସରସ୍ୱତୀ ଶିଶୁ ମନ୍ଦିରର ଚତୁର୍ବିଂଶତମ ବାର୍ଷିକ କ୍ରୀଡ଼ା ସ୍ଥାନୀୟ ଏବି କଲେଜ କ୍ରୀଡ଼ାଙ୍ଗନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ସମ୍ମାନିତ ଅତିଥି ଭାବେ ଏବି କଲେଜ ଅଧ୍ୟକ୍ଷ ବ୍ୟୋମକେଶ ଚନ୍ଦନ କୁମାର ଜେନା ଯୋଗଦେଇ ପାଠ ସହିତ ଶାରୀରିକ ଆବଶ୍ୟକ ଯାହାକି ମନୁଷ୍ୟ ଶରୀର ସୁସ୍ଥ ରହିବା ସହିତ ମାନସିକ ସୁସ୍ଥତା ପ୍ରଦାନ କରେ ବୋଲି ବକ୍ତବ୍ୟରେ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ବେହେରା, ପରିଚାଳନା କମିଟିର ସଭାପତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉପେନ୍ଦ୍ର ପ୍ରସାଦ ପାଢ଼ୀ, ସମ୍ପାଦକ ଅଧ୍ୟାପକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ସଭା କାର୍ଯ୍ୟ ପରେ ଅଧ୍ୟକ୍ଷା ପତାକା ଦେଖାଇ ଖେଳକୁ ଉଦ୍ଘାଟନ କରିଥିଲେ। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଏ1 ଓଡ଼ିଶା।